ସାରା ଦେଶରେ ଚହଳ ପକାଇଥିବା ଅପପୃଷ୍ଟି ଓ ଅସ୍ୱାସ୍ଥ୍ୟକର ପରିବେଶର ଗ୍ରାମ ନଗଡ଼ା ଉପରେ ଶେଷରେ ନଜର ପଡ଼ିଛି ସରକାରୀ ପ୍ରଶାସନ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକର ଏକ ଉପାନ୍ତ ଅଞ୍ଚଳ ହେଉଛି ନଗଡ଼ା। ଦୀର୍ଘ ବର୍ଷ ଧରି ନଗଡ଼ାବାସୀ ଅନେକ ଅସୁବିଧାରେ ଥିଲେ ମଧ୍ୟ କେବେ କାହାରି ଆଖି ପଡ଼ିନଥିଲା ତା ଉପରେ। ଏହି କଥା ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ସରକାର ଏହାକୁ ଗୁରୁତ୍ୱର ସହ ନେଇ ଉକ୍ତ ଅଞ୍ଚଳର ଉନ୍ନତି ପାଇଁ ମଞ୍ଜୁର କରିଥିଲେ ସର୍ବମୋଟ 23 କୋଟି ଟଙ୍କା। ହେଲେ ସେହି 23 କୋଟି ଟଙ୍କା ଜନସାଧାରଣଙ୍କ ହିତରେ ଲାଗିବା ପରିବର୍ତ୍ତେ ସିଧାସଳଖ ସରକାରୀ ବାବୁ ଠିକାଦାରଙ୍କ ପକେଟକୁ ଯାଇଥିଲା, ଆଉ ନାମକୁ ମାତ୍ର କରାଯାଇଥିଲା ଉନ୍ନତିର ଚିତ୍ର। ଏନେଇ ନଗଡ଼ାରେ ଦୁର୍ନୀତି ହୋଇଛି ବୋଲି ଅଭିଯୋଗ ହେବା ପରେ ଲୋକାୟୁକ୍ତ ଆୟୋଗ ଏହାକୁ ବିଚାରକୁ ନେଇଥିଲେ। ଏହାପରେ ଯାଜପୁର ଜିଲ୍ଲା ପ୍ରଶାସନ ଦେଖାଇଛି ତତ୍ପରତା। ଏନେଇ ଗତକାଲି ଉପଜିଲ୍ଲାପାଳ ଶ୍ରୀଯୁକ୍ତ ମିହିର ପ୍ରସାଦ ମହାନ୍ତି, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ, ବ୍ଲକ ଅଧିକାରୀ, ବିଡିଓ ଓ ତହସିଲଦାର ନଗଡ଼ାରେ ପହଞ୍ଚିଥିଲେ। ଗ୍ରାମରେ ଥିବା ବିଦ୍ୟାଳୟ ପରିଦର୍ଶନ କରିବା ପରେ ଅଞ୍ଚଳବାସୀଙ୍କ ପ୍ରତ୍ୟେକଙ୍କ ଘର ବୁଲିବା ସହ ଗ୍ରାମବାସୀଙ୍କ ସମସ୍ତ ଘଟଣା ତଦାରଖ କରିଥିଲେ। ଗ୍ରାମରେ ଲାଇନ ନଥିବା ବେଳେ ତଦାରଖ କରି ଯଥାଶୀଘ୍ର କରେଣ୍ଟ ଦିଆଯାଇଥିଲା। ମାତ୍ର ଦେଖିବାକୁ ବାକି ରହିଲା ସରକାର କେତେ ଦୂର ତାଙ୍କ କାମ କରୁଛନ୍ତି।